তারপরে কানা উমা নৃসিংহ তারপরে উমা নৃসিংহ পরে কে উমা নৃসিংহ তাঙ্ক পরে কে অজা
ଅଜା ନା କାଙ୍ଗାଳୀ ସାମଲ ତାଙ୍କ ନାଁ ଲକ୍ଷ୍ମଣ ତାଙ୍କ ବାପ ନା ଗୟାଧର ସାମଲ ଲକ୍ଷ୍ମୀପ୍ରିୟ ରେଣୁ ଗୁପ୍ତ ନାମ ସରସ୍ୱତୀ ଗୁପ୍ତ ନାମ ତାଙ୍କ ବାପ ଜଗନ୍ନାଥ ବିରମଣ ଗୁପ୍ତ ନାମ ବଳରାମ ବିରମଣ ଗୁପ୍ତ ନାମ ତାପରେ କୃଷ୍ଣଚନ୍ଦ୍ର କୈଳାସ କୈଳାସ ବିରମଣ ଗୁପ୍ତ ନାମ ତାଙ୍କ ବାପ ଚାନ୍ଦମଣି ଚାନ୍ଦମଣି ତାଙ୍କ ବାପ ପୁଣ୍ୟାନ୍ଦ ଚାନ୍ଦମଣି ଗଲା ତାଙ୍କ ସାବିତ୍ରୀ ବିରମଣ ଗୁପ୍ତ ନାମ ତାଙ୍କ ବା ଲକ୍ଷ୍ମୀ ତାପରେ ତାପରେ ତା ମାଙ୍କ ସହ କଣ କୋଇଲି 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 ତାଙ୍କ ଅଜା ତାଙ୍କ ଅଜା ମଣିପୁର ତାଙ୍କ ବାପ କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର ବିରମଣ ଗୁପ୍ତ ନାମ ତାପରେ ଚାନ୍ଦମଣି ବିରମଣ ଗୁପ୍ତ ନାମ ତାପରେ ଜଗନ୍ନାଥ ବିରମଣ ଗୁପ୍ତ ମା ଘୋଷ ଆପଣଙ୍କ ସାଙ୍ଗ ମା ନା ରାଧା ନାଗଳ ସୁକୁଟି ସୁକୁଟି ମା ନା ସୁକୁଟି ସୁକୁଟି ବିରମଣ ଗୁପ୍ତ ନାମ ତାଙ୍କ ମା ସରସ୍ୱତୀ ବିରମଣ ଗୁପ୍ତ ନାମ ହଁ ଅଜା କହ ମହେନ୍ଦ୍ର ମହେନ୍ଦ୍ର ଉତ୍ତର ମା କହୁଛ ଆପଣଙ୍କ ସାଙ୍ଗ ବୋଉ କହୁନୁ କଣ ସୁମା ବିରମଣ ଗୁପ୍ତ ନାମ ତାଙ୍କ ସାଥୁ ଆଉ କେବେ ଲକ୍ଷ୍ମୀ ବିରମଣ ଗୁପ୍ତ ନାମ ସରସ୍ୱତୀ ବିରମଣ ଗୁପ୍ତ ନାମ ଅଜା ବହଲି ବିରମଣ ଗୁପ୍ତ ନାମ ତାଙ୍କ ଅଜା ଜଗନ୍ନାଥ ବିରମଣ ଗୁପ୍ତ ନାମ ତାପରେ କାହା ଘର ତାପରେ ମୁରଲୀଧର ଏଇଟା ହଁ ସେଇଟା ପୁରା ମୁରଲୀଧର ବିରମଣ ଗୁପ୍ତ ନାମ ତାଙ୍କ ବାପ ବାପ ନା କଣ ହିନ୍ଦୁ ବିରମଣ ଗୁପ୍ତ ନାମ ତାଙ୍କ ବାପ କାଳନ୍ଦୀ ବିରମଣ ଗୁପ୍ତ ନାମ ମା ଦୋଷ ଆପଣଙ୍କ ସାଙ୍ଗ ପୁଅ ଫୁଲ ବିରମଣ ଗୁପ୍ତ ନାମ ତାଙ୍କ ଶାଶୁ ନେତିରି ନେତିରି କ୍ଷେତ୍ରି ନେତିରି ବିରମଣ ଗୁପ୍ତ ନାମ କ୍ଷେତ୍ରି ବିରମଣ ଗୁପ୍ତ ନାମ ଅଜା କାଳନ୍ଦୀ କାଳନ୍ଦୀ ବିରମଣ ଗୁପ୍ତ ନାମ ତାଙ୍କ ବାପ ନା ନା କାଳନ୍ଦୀ ମାମୁ ତାପରେ କାହାର ଉତ୍ତମ ଆନନ୍ଦ ତାଙ୍କ ବାପ ସେ କୁଆଡେ ଗଲା ବାପ ନା କହିବାକୁ ଜଗପତି ମା ଉତ୍ତମ ଗଲା କୁଆଡେ ଉତ୍ତମ ତ ବୋଉ ନା କଣ କହୁନୁ କେଶରୀ ବିରମଣ ତାଙ୍କ ଶାଶୁ ଅଙ୍କୁର ବିରମଣ ଗୁପ୍ତ ନାମ ତାଙ୍କ ବାପ ଆଉ ଜଗନ୍ନାଥ ବଳଦେବ କରିଦେ ଯାହା ପଳା ସେଠି ଇଏ କରିଦେଲା ସେଠି
Kita khadi kagoh.